ହେଉଛି ଆମ ଭାରତ ଦେଶର ଜାତୀୟ ପତାକା। ଆମ ଜାତୀୟ ପତାକା ତ୍ୟାଗ, ବଳିଦାନ, ବିଶ୍ୱାସ ଏବଂ ଶାନ୍ତିର ପ୍ରତୀକ। ଭାରତ ସ୍ୱାଧୀନତା ସଂଗ୍ରାମରେ ବଳିଦାନ କରି ଅମର ରହିଥିବା ମହାପୁରୁଷ ବୀରମାନଙ୍କୁ ସ୍ମରଣ କରିବା ଏବଂ ରାଷ୍ଟ୍ରର ପ୍ରଥମ ବିଚାରକୁ ପ୍ରୋତ୍ସାହିତ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକ୍ରମେ ହରଘର ତ୍ରିରଙ୍ଗା ଅଭିଯାନ ବିଗତ 2 ବର୍ଷ ଧରି ସାରା ଦେଶରେ ଚାଲୁ ରହିଛି। ଚଳିତ ବର୍ଷ 78ତମ ସ୍ୱାଧୀନତା ଦିବସ ଦେଶ ପାଳୁଥିବା ବେଳେ ଅଗଷ୍ଟ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତି ଘରେ ତ୍ରିରଙ୍ଗା ପତାକା ଲଗାଇ ମୋଦିଜୀଙ୍କ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡ଼ିଓ ଶରତ ଚନ୍ଦ୍ର ସେଠୀ ହର ଘର ତ୍ରିରଙ୍ଗା ସେଲ୍ଫି ପଏଣ୍ଟରେ ଉପସ୍ଥିତ ରହିଥିବା ବେଳେ ବ୍ଲକ ସ୍ତରୀୟ ସମସ୍ତ କର୍ମଚାରୀ, ମିଶନ ଶକ୍ତି, ସାଧାରଣ ଜନତା ହାତରେ ଜାତୀୟ ପତାକା ଧରି ସ୍ୱାଧୀନତା ସଂଗ୍ରାମରେ ବଳିଦାନର ବୀରମାନଙ୍କୁ ସ୍ମରଣ କରିବା ସହିତ ମୋଦିଜୀଙ୍କ ଆହ୍ୱାନକୁ ପାଳନ କରିଛନ୍ତି। ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ।